উচ্চ রক্তচাপ বা হাইপোটেনশন বা হাই ব্লড প্রেসর ସାଧାରଣତଃ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଦିଏ। ମୁଣ୍ଡ ଘୂରିଲା ପରି ଲାଗେ, ମୁଣ୍ଡ ବ୍ୟଥା ହୁଏ, ଆଖିମାନଙ୍କର ଝିଲ୍ଲି ଫାଟିଯାଏ। ଯଦି ବ୍ଲଡ଼ ପ୍ରେସର ଚେକ୍ କରାଯାଏ, ସାଇଷ୍ଟୋଲିକ୍ ଯଦି 150ରୁ 160 ବା ଡାଇଷ୍ଟୋଲିକ୍ ଯଦି 100 ପ୍ଲସ୍ ଆସୁଛି, ତାହେଲେ ତା'ର ଚିକିତ୍ସା 1 ଦିବ୍ୟ ମୁକ୍ତାବଟୀ ପାତାଞ୍ଜଳି 1 ବଟିକା ଲେଖାଏଁ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ସେବନ କର 1 ବର୍ଷ ପର୍ଯ୍ୟନ୍ତ। ନମ୍ବର 2 ଅର୍ଜୁନାରିଷ୍ଟ 15 ml ଔଷଧରେ 15 ml ଜଳ ମିଶାଇ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ସେବନ କରିପାରିବେ। ଏହାଦ୍ୱାରା ଉଚ୍ଚ ରକ୍ତଚାପ କଣ୍ଟ୍ରୋଲ୍ ହୋଇଥାଏ ଓ ନିୟନ୍ତ୍ରଣ ହୋଇଥାଏ। ଲାଇକ୍ଟେ করুন, সাবস্ক্রাইবটি করুন।